ଆଜିର ରେସିପି ସୁଜି ଗୋଲାପ ଜାମୁନ ଘରେ କେମିତି ବନେଇବା, ତା ପାଇଁ ଆମକୁ କିଛି ସାମଗ୍ରୀ ଦରକାର। ଇଏ ହେଉଛି ସୁଜି 1 କପ୍, ଚିନି 1 କପ୍, କିଛି ଗୁଜୁରାତି ଏବଂ କିଛି କ୍ଷୀର। କଢ଼ା ତାତିଗଲା। ତାତିବା ପରେ ଏବେ କିଛି ଘିଅ ଆମେ ଆଡ଼୍ କରିବା ସେଥିରେ। ବର୍ତ୍ତମାନ ଆମେ ସୁଜିକୁ ନେବା, ସେଥିରେ ଟିକେ ଗୋଳେଇବା। କୁ ମିଡ଼ିୟମରେ ରଖି ସୁଜି ଭାଜି ହେବା ପରେ ଆମେ ଏବେ କ୍ଷୀର ଆଡ଼୍ କରିବା। ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରିବା। ଦେଖନ୍ତୁ, ଏବେ ଖଳି ଏମିତି ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ ନେଇ ଆସିବା। ଏବେ ପାଣି ଗରମ ହେଲା ପରେ ଆମେ କିଛି ଚିନି ଆଡ଼୍ କରିବା। ଏବେ ଏମିତି ଆମେ ମିଶାଇବା। ଚିନି ଦେଖନ୍ତୁ, ବର୍ତ୍ତମାନ ମିଳିଗଲେଣି। ଶିରା ପ୍ରସ୍ତୁତ ଆର ହେଉଛି। ଏମିତି ଆମେ ଦେଖନ୍ତୁ, ଭଲ ଫ୍ଲେଭର୍ ଆସିବା ପାଇଁ ଆମେ କିଛି ଗୁଜୁରାତି ତା ସହିତ ମିଶାଇବା। ଏବେ ଦେଖନ୍ତୁ, ହାତରେ ମାରିବା, ଅଠା ଟାଇପ୍ର ହେବାକୁ ଜଣାପଡ଼ିବ। ଜଣାପଡ଼ିଲେ ଆମର ଶିରା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଶିରାକୁ କାଢ଼ିବା, ଥଣ୍ଡା ହେବା ପାଇଁ କିଛି ସମୟ ବାହାରେ ରଖିବା। ଆମେ କାଢ଼ିଥିବା ସୁଜି ଏବେ କିଛି ଘିଅ ଦେଇ ଗୁଳା ପ୍ରସ୍ତୁତ କରିବା। ସୁଜି ନେଇ ହାତରେ ଗୋଲ ବନେଇବା। ଏମିତି ଗୋଲ ବନେଇବେ। ଆମେ ଗୁଳା କରିଥିବା ସୁଜିକୁ ଛାଙ୍କିବା ପାଇଁ କିଛି ତେଲ ଦେବା। ଏବେ ତେଲ ତାତିଗଲାଣି, ଆମେ ସୁଜି ଗୁଳା ପକାଇବା। Oh my love, you're କିଛି ସମୟ ପରେ ସେପଟ ସାଇଡ଼୍ ହେଇଗଲାଣି। ଏବେ ଆମେ ଏପଟ ସାଇଡ଼୍ ନଉଟିବା। କଲର୍ ଦେଖୁଛନ୍ତି, ଆସିଲାଣି। ଦେଖନ୍ତୁ, ଏବେ ଆମର ଏମିତି ନାଲ ହେଇଗଲା ପରେ ଏବେ ଆମେ କାଢ଼ି ନେବା। ଆମେ କିଛି ସମୟ ପାଇଁ ପ୍ରସ୍ତୁତ କରି ରଖିଥିବା ଶିରାରେ କିଛି ସମୟ ପାଇଁ ପକାଇ ରଖିଦେବା। କିଛି ସମୟ ପରେ ଏବେ ଆମର ମିଠା ପ୍ରସ୍ତୁତ ହେଇଯାଇଛି। ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଖାଇବା ଆମେ, ଦେଖିବା ଟେଷ୍ଟ କେମିତି। ବାह, ବଢ଼ିଆ ଟେଷ୍ଟ ହେଇଛି। ପୁରା ଦୋକାନର ଯେମିତି ସେମିତି ଟେଷ୍ଟ ହେଇଛି।